ହରେ କୃଷ୍ଣା, ରାଧେ ରାଧେ। 17 ଅକ୍ଟୋବର ପୂର୍ବରୁ ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଭଗବାନଙ୍କର ଆପଣଙ୍କ ଉପରେ ବିଶେଷ କୃପା ଅଛି, କାରଣ ଏହି ଦିନ ହେଉଛି ରାମ ଏକାଦଶୀ। ଯେଉଁ ବ୍ୟକ୍ତି ଏହି ରାମ ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତିଙ୍କୁ ଭଗବାନଙ୍କର ବିଶେଷ କୃପା ଲାଭ ହୋଇଥାଏ ଓ ଯେଉଁ ବ୍ୟକ୍ତି ଏହି ରାମ ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହେବା ସହିତ ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଏହି ରାମ ଏକାଦଶୀକୁ ପ୍ରତ୍ୟେକ ବ୍ୟକ୍ତି ପାଳନ କରନ୍ତୁ। ଏକାଦଶୀ ବ୍ରତ ଯେପରି କରାଯାଏ, ଏହି ବ୍ରତକୁ ଆପଣ ସେହିପରି ଭାବରେ ପାଳନ କରିପାରିବେ। ତ ବିଶେଷ କରି ଏହି ଦିନ ଆପଣ ଅନ୍ନ ଖାଇବେ ନାହିଁ ଓ ଏହି ଦିନ ଆପଣ ଫଳ ଆହାର କରିପାରିବେ ଓ ଏହା ସହିତ ଆପଣ ଶାଗୁ ମଧ୍ୟ ଖାଇପାରିବେ। ଏହି ଦିନ ଆପଣ ହରେ କୃଷ୍ଣା ମହାମନ୍ତ୍ରର କମ୍ ସେ କମ୍ ଗୋଟିଏ ମାଳା ତ ନିଶ୍ଚୟ କରନ୍ତୁ। ଗୋଟିଏ ମାଳାର ପୁଣ୍ୟ 1000 ମାଳା କରିବା ସହିତ ସମାନ ହୋଇଥାଏ। ତ ଏହି ରାମ ଏକାଦଶୀରେ ଆପଣ ଅତ୍ୟଧିକ ଭଗବାନଙ୍କ ନାମ ଜାପ କରନ୍ତୁ ଓ ତାହା ସହିତ କୌଣସି ଆଧ୍ୟାତ୍ମିକ ବହି ଆପଣ ପଠନ କରିପାରିବେ। ତ ଏକାଦଶୀର ବ୍ରତ ପ୍ରତ୍ୟେକ ବ୍ୟକ୍ତି ପାଳନ କରନ୍ତୁ ଓ ଭଗବାନଙ୍କର ବିଶେଷ କୃପା ଲାଭ କରନ୍ତୁ ଓ ନିଜର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ ଓ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ହରେ କୃଷ୍ଣା, ହରି ବୋଲ।